जय जगन्नाथ। मु ओडिया चैनल को आपन को स्वागत। आपन को बहुत थोर कमेंट आसे ठाकुर घर केउं दिगरे कले ठीक हेबो। जदि आपन को घर रो प्लॉट स्क्वायर शेप रो किंबा एल शेप रो किंबा रेक्टेंगुलर शेप रो जे कोनोसी शेप रो हेथाउ जो प्लॉट रे आपन घर करूचंती सेही प्लॉट रो पूर्व दिग एवं उत्तर दिग ए दुईटी जाक दिग जेउठी मिसी जिबे जेउ कोणोटी बाहरिबो से कोण को ईशान्य कोण कहा जाए। मु आपन को डायग्राम करके बुझेबा चेष्टा करछि। एठी मु तीनोटी प्लॉट ड्रॉ करछि जे प्लॉट की स्क्वायर रेक्टेंगुलर आउ एल शेप रो अछि। आपन को घर रो प्लॉट जेमिति भी हेथाउ तार निश्चय ईशान्य कोण बाहरिबो। ईशान्य कोण रे मु रेड कलर रे मार्क कर देछि। सेही ईशान्य कोण जेउठी थाए सेठी ही रोसेई घर प्रथमे तयारी करा जाय। रोसेई घरे ईशान्य कोण रे प्रथमे ईशान बा ईशान्य देवता आमर स्थापना करा जांती। सबुठारु शुभ कोण एवं देवतांकर कोण हेउची ईशान्य कोण उत्तर एवं पूर्व दिगर मिश्रित कोण। ईशान्य कोण रे ईशान ठाकुर स्थापना हे सल्ला परे आमर द्वितीय रे आसंती माँ वृंदावती। माँ वृंदावती सबुबले पश्चिम मुखा हेकी बसी थांती। पश्चिम दिग हेउची प्रेत मानकर दिग। पश्चिम दिगरु प्रेत वायु प्रवाहित होइथाए। माँ जेतेबले पश्चिम मुखा हेकी बसंती प्रेत वायु आमर किछि भी असुविधा करि पारे नाही काहेकि ना तांको सामने प्रथमे माँ आसंती। आमे घरु बाहरिकी जेतेबले बाहर को जाइथाए आमर डाहाण हात जेउ पटे रुहे सेई पटे माँ वृंदावती स्थापना होइथांती। जेतेबले आमे घर को प्रवेश करे सेतेबले आमर बाम हात जेउ पटे सेई पटे माँ रहिथांती। ईशान्य देवता एवं माँ वृंदावती परे तृतीय नंबर रे आमर घर ठाकुर। घर ठाकुर जेकोसी घरे रहीकि पूजा पाइपारे। ईशान्य कोण से आमर किचेन रहिला रोसे घर रहिला सेठी ईशान स्थापना करागले। बाकी रहिले ठाकुर घर। ठाकुर घर आम जेकोसी जगार स्थापना करी घर छात तले स्थापना करी कि आमरी प्लॉट भितरे आम निज घर छात ठारु अलगा करी सेपरेट करी ठाकुर घर आम स्थापना करी। जेकोसी घरे आपण ठाकुर को स्थापना करूँ से घर प्रथमे होम करा जीवो घर संपूर्ण जिनस पवित्र करा जीवो तापर ठाकुर स्थापना हेबे। गोटे कमेंट आसीथिला कि तांकर रोसेई घर को से ठाकुर घर करबा को चाहूचंती। रोसेई घरे निश्चय रोसेई करा जाइथिबो सेठी अइंठा हेथिबो आइंस हेथिबो पिया दसुन हेथिबो। जदि आपण होम न करिवे सेठी आपण केमिति ठाकुर को स्थापना करिवे। होम आपण को जेमिति हेले करबा को पडिबो। ठाकुर गोटे जगार उठिके आ गोटे जगा को जिबे किंबा नूतन भाबरे स्थापना हेबे प्रथमे होम तो निश्चय करा जीवो। बर्तमान मु आपनको गोटे ठाकुर घर तयारी करके देखेछि चित्र रे जोठी कि पूर्व पश्चिम आ उत्तर दक्षिण मु दिग तयारी कर देछि। बहुत क्वेश्चन आसे कि ठाकुरंकर मुख केउं दिग को रही परिबो। ठाकुरंकर मुख सबु दिग को रही परिबो। ठाकुर हेउछन्ति सबुठारु बड़ तांको ऊपर कोनोसी दिग बड़ नुहन्ति किंतु आमर कुहा जाय कि पूर्व दिगरे जदि ठाकुर बसिबे ताहाले आमे जेतेबेले ठाकुर को आळती करिबा ताहाले आमर मुख पूर्व दिग को रहिबो। जदि ठाकुर पश्चिम दिगरे बसिबे ताहाले आमर मुख पश्चिम दिग को रहिबो किंतु पश्चिम दिग को मुख करके आळती करिबा शुभ नुहे। जदि आपणकर ठाकुर पश्चिम दिगरे बसी चंती किछि भूल नाही कोनोसी दिगरे आपणकर भूल नाही किंतु आपण आळती करिबा समय रे उत्तर मुखा हेके हात को बंकेई कि आळती करिबे केबे ठाकुर को सामने छिड़ा है कि आरती करिबे नाही। सेमिति कले आपणकर मुख पश्चिम दिग को हेबो। आ पश्चिम दिग को आरती कले कोहंती प्रेत को आरती करा जाए किंतु ए कथा संपूर्ण सत्य भी नुहे काहेकि ना आमे पश्चिम दिग को आरती करबा समय रे आमर सम्मुखरे देवता अछंती कोनोसी प्रेत नहांती किंतु बहुत लोक कोहंती कि आमे आवाहन करबा समय रे प्रेत माने आवाहन हे कि आसंती देवता उठि जांती एवं प्रेत सेही स्थान रे बसी जांती किंतु भयभीत होबार किछि भी नाही। जदि आपणक घरे ठाकुर पश्चिम दिगरे बसी चंती पूर्व दिग को मुख करि बसी चंती आपण निजे आळती करबा समय रे उत्तर दिग को मुख करिकी आळती करंतु। केबे भी ठाकुरंकर सामने रे छिड़ा हेकी आळती करंतु नाही। सामने रे छिड़ा हबटा ठीक नुहे कोनोसी प्रेत आवाहन हे जिवे सेति पई मु कहूनी ठाकुरंक सामने रे छिड़ा हेकी आळती न करबा भलो। साइड रे छिड़ा हेकी आळती कले आपणकर उत्तर मुखा भी रहिबो मुह ता सहित अन्य कोनोसी भय मध्ये रहिबो नाही।
ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟରଲି କହୁଛି, ଠାକୁର ପଶ୍ଚିମ ଦିଗରେ ବସିକି ପୂର୍ବକୁ ମୁଖ କରିପାରିବେ, ପୂର୍ବ ଦିଗରେ ବସିକି ପଶ୍ଚିମକୁ ମଧ୍ୟ ମୁଖ କରିପାରିବେ। କିନ୍ତୁ ଆପଣ ଆଳତି କରିବା ସମୟରେ ଆପଣ ଚେଷ୍ଟା କରିବେ ଆପଣଙ୍କର ମୁଖ ଯେମିତି ଉତ୍ତର ଦିଗକୁ ରହିବ। ଭାଗବତ ପଢ଼ିବା ସମୟରେ ମଧ୍ୟ ଆପଣଙ୍କର ମୁଖ ଯେମିତି ଉତ୍ତର ଦିଗକୁ ରହିବ। ଦୀପରେ ଆଳତି କରିସାରି ଦୀପ ଯେତେବେଳେ ତଳେ ରଖିବେ, ଦୀପର ଶିଖା, ଜଳୁଥିବା ଦୀପର ଶିଖା ଯେମିତି ଉତ୍ତର ଦିଗକୁ ରହିବ। କିନ୍ତୁ ଯଦି ଆପଣ ଗୋଟିଏ ଦିନ ପାଇଁ କୌଣସି ଦେବତାଙ୍କର ଆବାହନ କରି ପୂଜା କରୁଛନ୍ତି, ଯେମିତିକି ଆମର ମାଣବସା ହେଲା କିମ୍ବା ପ୍ରଥମାଷ୍ଟମୀରେ ପୂଜା କରୁଛନ୍ତି, କିଛି ବି ଘରେ ଆପଣଙ୍କର ଟିକିଏ ବଡ଼ ଆକାରରେ କିଛି ଅନୁଷ୍ଠାନ କରି ପୂଜା କରୁଛନ୍ତି, ସୁଦଶା ବ୍ରତରେ ମାଆଙ୍କର ସ୍ଥାପନା କରୁଛନ୍ତି କିମ୍ବା ସନ୍ତୋଷୀ ମାଆଙ୍କର ସ୍ଥାପନା କରି ପୂଜା କରୁଛନ୍ତି, ସେ ଦିନ କିନ୍ତୁ ଠାକୁରଙ୍କୁ ଯେମିତି ହେଲେ ପୂର୍ବ ମୁଖା କରି ବସେଇବେ, ଆଉ ନିଜେ ଉତ୍ତର ମୁଖା ହୋଇକି ବସିକି ଆଳତି କରିବେ ଏବଂ ପୂଜା କରିବେ। ଠାକୁର ଘରେ ଯଦି ଆପଣ କଳସ ସ୍ଥାପନା କରିଛନ୍ତି, ନଡ଼ିଆ ରଖିଛନ୍ତି, ନଡ଼ିଆର ଚୂଳ ବା ନଡ଼ିଆର ମୁଖ ସବୁବେଳେ ପଶ୍ଚିମ ଦିଗକୁ ରହିଲେ ଭଲ। ଉତ୍ତର ଦିଗକୁ ମଧ୍ୟ ରଖିପାରିବେ, କିନ୍ତୁ ପୂର୍ବ ଏବଂ ଦକ୍ଷିଣ ଦିଗକୁ ରହିବ ନାହିଁ। ପୂର୍ବ ଏବଂ ପଶ୍ଚିମ ଦିଗ ପରେ ବର୍ତ୍ତମାନ ଦକ୍ଷିଣ ଏବଂ ଉତ୍ତର ଦିଗ ବିଷୟରେ ଆପଣଙ୍କୁ କହିବି। ଉତ୍ତର ଦିଗ ସବୁଠାରୁ ଶୁଭ। ଉତ୍ତର ଦିଗରେ ଯଦି ଆମର ଠାକୁର ବସିବେ, ତାହେଲେ ତାଙ୍କର ମୁଖ ଦକ୍ଷିଣକୁ ରହିବ, ସେଥିରେ ମଧ୍ୟ କିଛି ଭୁଲ ନାହିଁ। କିନ୍ତୁ ଏକଥା କୁହାଯାଏ, ଦକ୍ଷିଣ ଦିଗକୁ ମୁଖ କରିକି ଯଦି ଦେବୀ ବସିବେ, କେବଳ ଦେବୀ ବସିବେ, ତାହେଲେ ଘରର ସବୁଠାରୁ ଅଧିକ ମଙ୍ଗଳ ହୁଏ। ଘରେ କେବେ ବି କାହାର ଦେହ ମୁଣ୍ଡ ଖରାପ ହେବ ନାହିଁ, ଧନଧାନ୍ୟ ଭରପୁର ରହିବ, ସବୁଆଡ଼ୁ ଶୁଭ ଏବଂ ମଙ୍ଗଳ। ଏ କଥାଟି କାହିଁକି କୁହାଯାଏ ମୁଁ ଆପଣଙ୍କୁ କହିଦେଉଛି। ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ ଏବଂ ଶନି। ଯେତେବେଳେ ଶନିଙ୍କର ଦୃଷ୍ଟି ପଡ଼ିବ ଆମ ଉପରେ, ତାଙ୍କର କୋପ ଦୃଷ୍ଟି ପଡ଼ିଲେ ସବୁବେଳେ କିଛି ଅସୁବିଧା ହୁଏ, ଖରାପ ହୁଏ। ଯମଙ୍କର ଦୃଷ୍ଟି ପଡ଼ିଲେ ଜାଣିଥିବେ, ଘରେ ଯେମିତି ହେଲେ ମୃତ୍ୟୁର ଯେଉଁ ଛାୟା ଥାଏ, ସେ ଛାୟାଟି ରହିଥାଏ। କିନ୍ତୁ ଯେତେବେଳେ ମାଆ ଦକ୍ଷିଣ ମୁଖା ହୋଇକି ବସନ୍ତି, ସେତେବେଳେ ଯମ ଏବଂ ଶନି ଉଭୟ ମାଆଙ୍କ ପାଖରେ ମଥାନତ କରିଥାନ୍ତି। ତେଣୁ ଆମ ଘରର ସୁରକ୍ଷା ମାଆ କରନ୍ତି, କୌଣସି ପ୍ରକାର ଅସୁବିଧା ଆମକୁ ଛୁଇଁ ପାରେନି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦକ୍ଷିଣ ଦିଗକୁ ମୁଖ କରିକି କେବେ ବି ପୂଜା କରିବେ ନାହିଁ। କେବଳ ଶ୍ରାଦ୍ଧ ଦେବା ସମୟରେ ଦକ୍ଷିଣ ଦିଗକୁ ମୁଖ କରିକି ଶ୍ରାଦ୍ଧ କାର୍ଯ୍ୟ କରାଯାଇଥାଏ। ତା ସହିତ ଦୀପାବଳି ଦିନ ଯେଉଁଦିନ ଆମେ ଯମ ଦୀପାଳି ଦାନ କରୁଛେ, ସେ ଦୀପର ମୁଖ ଦକ୍ଷିଣ ଦିଗକୁ ରହିଥାଏ। କୌଣସି ବି ପୂଜା, ସୂର୍ଯ୍ୟଙ୍କର ଅର୍ଘ୍ୟ ଦେବା, କିଛି ବି ଆପଣ ଦକ୍ଷିଣ ଦିଗକୁ ମୁଖ କରି କେବେ ବି କରିବେ ନାହିଁ। ପ୍ରତିଦିନ ସନ୍ଧ୍ୟା ଧୂପ ଦେବା ସମୟରେ ଗୋଟିଏ ଦୀପ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଏ। ଯଦି ଆପଣ ଦେଉଥିବେ, ତାହେଲେ ସେ ଦୀପଟି ମଧ୍ୟ ଦକ୍ଷିଣ ଦିଗକୁ ମୁଖ କରିକି ରହିବ। ଯେକୌଣସି ଓଷା ବ୍ରତ ଆମେ କରିଥାଏ, ଆମର ପ୍ରସାଦ କିଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାରିଆଡ଼େ ଦିଆଯାଏ, ବାହାରେ ଦିଆଯାଏ। ଯେତେବେଳେ ଆପଣ ବାରିଆଡ଼େ ଦେବେ ସେଇ ପିଠାଟି କିମ୍ବା ଭୋଗଟି, ଆପଣ ଦକ୍ଷିଣ ମୁଖା ହୋଇକି ଦେବେ, କାହିଁକିନା ପିତୃଲୋକଙ୍କର ଦିଗକୁ ଦକ୍ଷିଣ ଦିଗ ବୋଲି କୁହାଯାଇଥାଏ। ବହୁତ ଥର କମେଣ୍ଟ ଆସେ ଆପଣଙ୍କର କି ଯିଏ ଡେଥ୍ ହୋଇଯାଇଛି ତାଙ୍କର ଫଟୋକୁ ଆମେ କେଉଁ କାନ୍ଥରେ ଲଗାଇବା। ଦକ୍ଷିଣ ଦିଗରେ ହିଁ ଲଗାଯାଏ, କୌଣସି ବେଡ୍ରୁମ୍ ଭିତରେ ଲଗାଯାଏ ନାହିଁ। ଆପଣ ଡ୍ରଇଂ ରୁମ୍ରେ ଫାଙ୍କା ଜାଗାରେ ଲଗାଇବେ, କାହାର ଶୋଇବା ଘର ଭିତରେ ଲଗାଇବା ଠିକ୍ ନୁହେଁ। ସେମିତି ଶୋଇବା ସମୟରେ ଆମର ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଶୁଭ। ଉତ୍ତର ଦିଗକୁ ମୁଣ୍ଡ କରିକି ହାତୀ ଛୁଆ ଶୋଇଥିଲା, ତାର ମୁଣ୍ଡ କଟା ହୋଇକି ଗଣେଶଙ୍କ ମୁଣ୍ଡରେ ଲାଗିଥିଲା, ସେଥିପାଇଁ ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି ନାହିଁ। ପଶ୍ଚିମ ଦିଗ ପ୍ରେତ ଦିଗ, ସେଥିପାଇଁ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୁଅନ୍ତି ନାହିଁ। ବହୁତ ଲୋକଙ୍କର କମେଣ୍ଟ ଆସିକି ତାଙ୍କ ଘରେ ଈଶାଣ ସ୍ଥାପନା ହୋଇନାହାନ୍ତି। ଯଦି ଆପଣଙ୍କ ଘରେ ଈଶାଣ ଦେବତା ନାହାନ୍ତି, ଐଶାନ୍ୟ କୋଣ ଆପଣଙ୍କର ଘରର ଯେଉଁ ଜାଗାରେ ଆପଣ ଜାଣିପାରୁଛନ୍ତି, ସେଇ ଐଶାନ୍ୟ କୋଣରେ ଗୋଟିଏ ପାତ୍ରରେ ଜଳ ପୂର୍ଣ୍ଣ କରି ରଖିବେ, ଫୁଲ୍ କରିକି ରଖିବେ ଆପଣ ଜଳ। ଜଳ ଯଦି ଐଶାନ୍ୟ କୋଣରେ ରହିବ, ତାହେଲେ ବହୁତ ଶୁଭ। ଆପଣଙ୍କ ଘରର ପାଣି ଟାଙ୍କି ମଧ୍ୟ ଐଶାନ୍ୟ କୋଣରେ ରହିବା ଠିକ୍। ଯଦି ଆପଣଙ୍କର ଘରର ଯେଉଁ ମୁଖ୍ୟ ଦ୍ୱାର ଅଛି, ସେ ପଶ୍ଚିମ ଦିଗକୁ କିମ୍ବା ଦକ୍ଷିଣ ଦିଗକୁ ରହିଛି, ତାହେଲେ ଆତ୍ମ ଭୟ କରନ୍ତୁ ନାହିଁ। ଏମିତି ବହୁତ କମେଣ୍ଟ ଆସେ, ଆମର ନିଜ ଘର ମଧ୍ୟ ଦକ୍ଷିଣ ମୁଖା, ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ କହିଥିଲି। ଆମେ ସେଥିପାଇଁ ଘରର ସାମ୍ନାରେ ତୁଳସୀ ଗଛ ଲଗାଇଛୁ। ଯଦି ତୁଳସୀ ଗଛ ଆପଣ ଲଗାଇବେ, ଘରର ଚାରିପଟେ ଯାକ ଆପଣ ତୁଳସୀ ଗଛ ଲଗାନ୍ତୁ, ବହୁତ ଶୁଭ। କୌଣସି ବି ଦିଗର କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ, ମାଆ ସବୁଆଡ଼େ ରହିବେ, ଆପଣଙ୍କର ସୁରକ୍ଷା ହେବ, ବାସ୍ନା ବହୁତ ଭଲ ଆସିବ, ଆପଣଙ୍କୁ ଶାନ୍ତି ଲାଗିବ। ଆଉ ତୁଳସୀ ଗଛ ଦେଖିଦେଲେ ବି ଏମିତିରେ ବି ମନ ଭିତରେ ଭକ୍ତିଭାବ ଭରିଯାଏ। ସୂର୍ଯ୍ୟଙ୍କୁ ତିନିଥର ଅର୍ଘ୍ୟ ଦିଆଯାଏ। ଯଦି ଆପଣ ତିନିଥର ଅର୍ଘ୍ୟ ଦେଉଥିବେ, ପ୍ରଥମ ଥର ସକାଳେ ଏବଂ ଦ୍ୱିତୀୟ ଥର ମଧ୍ୟାହ୍ନ ସମୟରେ, ଏ ଦୁଇଟି ଯାକ ଅର୍ଘ୍ୟ ଆପଣ ପୂର୍ବ ଦିଗକୁ ଚାହିଁକି ଦେବେ, ଏବଂ ଶେଷରେ ଯେତେବେଳେ ଅସ୍ତ ଯାଉଛନ୍ତି ସେତେବେଳେ ଉତ୍ତର ଦିଗକୁ ଚାହିଁକି ଆପଣ ଅର୍ଘ୍ୟ ଦେବେ। ଦିଗକୁ ନେଇକି ଯଦି ଆଉ କିଛି ପ୍ରଶ୍ନ ଆପଣଙ୍କର ରହିଛି, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡ଼ିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ।
ପାରିବେ ନାହିଁ। ଯଦି ଆପଣଙ୍କର କେହି ନିଜର ସାଙ୍ଗ କିମ୍ବା ପରିବାରର ସଦସ୍ୟ ତାଙ୍କୁ ଆପଣ ୱିଶ୍ କରିବାକୁ ଚାହୁଁଛନ୍ତି ତାଙ୍କର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। କମ୍ୟୁନିଟିରେ ମୁଁ ତାଙ୍କର ଫଟୋ ସେୟାର କରିଦେବି। ସମସ୍ତେ ତାଙ୍କୁ ୱିଶ୍ କରିବେ, ତାଙ୍କୁ ବି ଖୁସି ଲାଗିବ, ଆପଣଙ୍କୁ ବି ଖୁସି ଲାଗିବ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣି, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା ପ୍ରସାଦ, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା କମେଣ୍ଟରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।